Bangun di mata pandang. Ini kita order jadi video mana? So welcome to our new Cholak में अपन माना सागर चुनाव से आज रात 11 रे आमे जाइतलु केलिया रात 11 रोसई आरंभ होई गेला बर्तमान देखो बीन्स टिके इतला कागरा टिके आलू पटल टिके इतला रोसई पापा के 11 दिए और 11 टाइम दे राती आलू बदल ना कोटा पेटे चलती है इतने डाली भी लगाई गई आओ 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 तो डाली भाई टमाटर भी दुआ गला ये ला हमर ओरिजिनल रुसिया बोले जो बजा टिका हो डालमा टिका हो और काटी सुनते हैं डाली भाई लंका की काटा गला जो चावल भी न पाई गला 30 जन को बात रहा तो एत चावल मोट पकी नहीं बोली भावुंट आपण मैंने निश्चय कमेंट कहे बनजा भी डाली पाई टमाटर कटा चली काटुं देख पारे बन जा दही दे ना तो भात दुई जन दही किना चाउल पकाउं पकाई गला चाउल बनजा टिके बेगी बेगी काट बनजा टमाटो बेसी लेट हो गलानी बारटा घंटा ये आम सेकेंड पूरे तो रोसई करछि खाली भात रांधो पुणी सी तो भात भी टिके फुटी आइलानी टिके अल्प समय तो आरंभ करदेले शिव भक्त मान शिवंकर आशीर्वाद नहीं किना तांकर गंजेई दम दिनत बाबा दाम को तांकर गंजेई दम करिकना दे तांकर आरंभ हो गला तांको गंजेई टाना टानी टाना टानी तांकर आम शिव भगवान भी कहते तुम जोटी की भी आइब गंजे गंजे टिके टिके मारिकिना आस कहते सीधा पिला माने गंजे टिके टिके टाणुंट आमर बजेट टिके अदा कटाकटी चलला टिके टिके काटी देले तो डाली भी पूरा फुटिकिना आइलानी डाली भी अल्प समय गजा आरंभ हम तो भात भी पूरा रेडी हो गलानी बर्तमान गाला हम दुई जन धरिकिना पूरा भात गालुचंती ये प्रकार बात गाली वीडियो करवा के अंधार कहीं पूरा राति 12टा पाखापाखि अंधार वीडियो यहाँ तो बात गालुचंती देखंतु प्रकार से गालुचंती तो डाली टमाटर पकाई देले अल्प टिके टमाटर पकाई देले डाली कौन सब फुटन रेडी कर डालमा फुटन मार डालमा रे बीन्स पटल काकड़ टिके भजा हम तो भजा सरसु टिके फुटन जीरा टिके देदेले निशिंगिया पत्र तो आम रोसई दूसरी तो यहाँ पटल आलू चलती केला बजार
ତାଙ୍କ ଛତୁକୁ ଏତେ ବୁଲଉଛନ୍ତି ବଜା ପାଇଁ। ଡାଲି ବି ପୁରା ଫ୍ଲେଭର ବାସ୍ନା ନେଇକିନା ଆଇଲା। ବିନ୍ସ ଟିକେ ପକାଗଲା ବଜା ପାଇଁ। କଞ୍ଚା ଲଙ୍କା ପାଇଁ କେତେ ରାଗ ଆଇଲା। तो काकड़ टिके आलू टिके जोटा कटा ହେଇଥିଲା ସେଟା ବି ପକା ହେଇଗଲା ଭଜା ପାଇଁ। ହଁ ଦେଖି ପାରୁଥିବେ ପୁରା ନିଆଁ ପୁରା ଲଗେଇଥିଲେ ପୁରା ସ୍ପିଡରେ ନିଆଁ ଲଗାଉଛନ୍ତି ପୁରା ବେଶୀ ହେଇଗଲା ନିଆଁ। ଗୋଟେ ଜଣ ଧରିଛନ୍ତି ଆଉ ଗୋଟେ ଜଣ ଚାଟୁ ମାରୁଛନ୍ତି। ଏ ପ୍ରକାର ଆମ ସବଜି ଟିକେ ରନ୍ଧା ହଉଛି ଆପଣମାନେ ଦେଖି ପାରୁଥିବେ ଗାଇସ୍। ଆମର ମାପରୁ ଟିକେ ଲୁଣ ପକଉଛନ୍ତି ସ୍ୱାଦିଷ୍ଟ ହିସାବରେ ପକାଇବେ। ତ ଭଜା ପାଇଁ ଟିକେ ଅଦା କଟା ହେଇକିନା ନିଆ ହେଇକିନା ପକାଉ ହବ ଟିକେ ଟିକେ ପକା ହବ ଫ୍ଲେଭର ପାଇଁ। ତ ଡାଲି ବି ଟିକେ ଅଦା ମରା ହେଲା ତାର ଫ୍ଲେଭର ପାଇଁ ଟିକେ ସ୍ୱାଦିଷ୍ଟ ବାସ୍ନା ଆଇବ ବୋଲିକିନା। ଭାତ ବି ମସ୍ତ ସ୍ଲାଇଟ୍ ଭାବରେ ହେଇଛି ପୁରା ଚିକନା ଭାବରେ ଆପଣ ଦେଖିପାରୁଥିବେ। ଆମ ରୋଷିଆ ବି ପୁରା ଖୁସିରେ କାଟୁଛନ୍ତି। ଆମେ ରାତି ପାଖାପାଖି 12ଟା ହବ ବୋଲବମ୍ ଯିବା ପାଇଁ ବାଟରେ ରହିଗଲୁ। ଏତେ ପିଲାମାନେ ଆମ ସାଙ୍ଗସାଥି ମାନେ ଏତେ ଖୁସିରେ ରୋଷେଇ କରୁଛନ୍ତି ବୋଲେ ଆମ ଶିବ ପାଖରେ କେତେବେଳେ ପହଞ୍ଚିବ ବୋଲି ସେଟା ବି ତାଙ୍କର ଅନୁଭବ ଅଛି। ଆମ ଗୋଟେ ଛୋଟରେ ଗୋଟା ହେଇକିନା ତ ହେଇପାରୁନି ଦୁଇ ଜଣଙ୍କର ଛାଟୁରେ ଗାଟୁଛନ୍ତି କାଲେ ପଡିଯିବ ବୋଲିକିନା ସେଟା ପାଇଁ 2 ଜଣ ରୋଷେଇ କରୁଛନ୍ତି। ତ ଇ ପାଖରେ ଦେଖି ପାରୁଥିବେ ଆମ ବୋଲବମ୍ ସାଙ୍ଗସାଥି ମାନେ ତାଙ୍କର ଫିଲ୍ମ ଉଠେଇକିନା ଏତେ ପ୍ରକାରରେ ଟାଣୁଛନ୍ତି ପୁରା ଧୁମଧାମ ରେ ପାଳନ କରୁଛନ୍ତି ତାଙ୍କ ଶିବ ପାଖରେ ପହଞ୍ଚିବା ପାଇଁ। ଆମ ଋଷିଆ ତାଙ୍କର ଡାଲି ହେଇଗଲାଣି କି ନାଇଁ ଦେଖୁଛନ୍ତି ତାଙ୍କ ପଛରେ ଚାଲିଛି। ଆମ ରଷିଆ ବେଶୀ ହଇରାଣ ହେଇ ଘାପ ଲାଗୁଛି ଥଣ୍ଡା ପାଣି ମାଗୁଛି ସେଟା ପାଇଁ ପାଣି ଟିକେ ପିଇଦିଅ ବାବୁ ଋଷିଆ। ଋଷିଆ ରେ ଋଷିଆ ବଜା ନ ଖାଇଲେ ତୁଇ ଋଷିଆ। ରାତି 12ଟା ଏତେ ଥଣ୍ଡାରେ ପାଣି ପିଇବା ପାଇଁ ଆମ ଋଷିଆ ପାଣି ମାଗିଥିଲେ ଖାଇବା ପାଇଁ ଇଏ କରିଛନ୍ତି। ବେଶୀ ହଇରାଣ ହେଇଗଲା ଖରା ଦିନେ ଆହୁରି ବେଶୀ ପାଣି ଖାଇଥାନ୍ତେ। ତ ଆମର ଡାଲି ପାଇଁ ପଞ୍ଚ ଫୁଟନ ପାଇଁ ଆମର ନକି ଠାବଲା ବୋଲବେ ରେଡି କରା ହେଲାଣି। ଇଏ ହେଲା ଆମର ଶିବଙ୍କର ଅରିଜିନାଲ ଭକ୍ତ କାହିଁକିନା ସାଦ ଲୁଗା ଧରିକିନା ମୁଣ୍ଡରେ ବାନ୍ଧିକିନା ଅଛି। ଇଏ ହେଲା କାରଟା ଚୋରି ଆଣିଛି ପୁଣି ସେଟା ବି ତାରଟା ନେଇ ପୁଣି ଯିଏ ତାରଟା କଣ ତାର ଥଣ୍ଡା ଲାଗିଲେ କେମିତି କରିବ ବାବୁ ସେଟା। ତ ଫୁଟନ ପାଇଁ ତେଲ ବି ଦିଆ ହେଇଗଲା। ଡାଲି ପାଇଁ ରସୁ ଟିକେ ଫୁଟା ହେଲା ତାପରେ ଜିରା ଟିକେ ଫୁଟା ହବ ଆଉ ଶୁଖିଲା ମରିଚ ଟିକେ ଛଡା ହବ ଶୁଖିଲା ଲଙ୍କା ବି ଦିଆ ହେଇଗଲା ଫୁଟନ ପାଇଁ। ଫୁଟନ ମାରା ଗଲା ଏଇ ପ୍ରୋସେସରେ ଆପଣ ଦେଖିପାରୁଥିବେ ଛାଟୁରେ ନେଇକିନା ଫୁଟନ ମରା ହେଇଗଲା। ଡାଲିରେ ବି ଟିକେ ଦଲିଆ ମାରା ହେଇଗଲା ଆମ ଡାଲି। ଇଏ ତ ଆମ ଗାଡି ଡ୍ରାଇଭର ଆମ ସାଙ୍ଗସାଥି ଭଲ ପିଲାମାନଙ୍କୁ ନେବା ଡ୍ରାଇଭର। ଭଜା ପାଇଁ ଟିକେ ହଳଦୀ ଗୁଣ୍ଡ ବି ମାରା ହେଲା ଆଉ ଟିକେ ମାରା ହେଲା ଧନିଆ ଜିରା ଗୁଣ୍ଡ ଟିକେ ମାରା ହେଲା ବଜାରରେ। ଦୋକ ମସଲା ମରା ହେଲା କିଚେନ କିଙ୍ଗ ମସଲା ମରା ହେଇଗଲା ବଜାରରେ ଟିକେ। ତ ବେଶୀ ମସଲା ଗୁଣ୍ଡ କିଛି ଦିଆ ହେଇନି କାହିଁକି ନା କାଲି ସକାଳ ପାଇଲେ
আমার ପିଲାମାନେ ଅଧା ଡ୍ରେସ୍ରେ ବୋଇବେ ସେଟା ଆମେ ଗ୍ୟାସ୍ ଟିକେ ହେଇଯିବ ବୋଲିକିନା ଡରିକିନା କମ୍ ମସଲା ଦେଇକିନା ଭଜା କରୁଛନ୍ତି। ବିନା ମସଲାରେ ପୁରା ଦେଶିଆ ଷ୍ଟାଇଲ୍ କିନା ରୋଷେଇ କରୁଛନ୍ତି ଆମ ରୋଷିଆ। ଲଙ୍କା ଗୁଣ୍ଡ ବି ଟିକେ ମରା ହେଲା। ଆମର ବମ୍ ମିଶା ଖାଇବାକୁ ଆରମ୍ଭ କରିଲେ ଡାଲି ଟିକେ ଭାତ ଭଜା ଟିକେ ଦେଲେ ଆଉ ଚିପ୍ସ ଗୋଟେ ଅଛି ଦେବାକୁ। ଆହୁରି ପାଖରେ ଗରମ ଗରମ ପାମ୍ପଡ଼ ଛଣା ହଉଛି ଆମ ବମ୍ ପିଲାମାନେ ତ ଆମ ବମ୍ ମାନେ ଖାଉଛନ୍ତି ଲାଇଟ୍ ମାରି ମାରିକି ଖାଉଛନ୍ତି। ଏଇ ପାଖରେ ଡାଲି ଦିଆଦି ଚାଲିଛି। ଦୁଇଟା ବମ୍ ଖାଇବାକୁ ବସୁଛନ୍ତି ତାଙ୍କୁ ଡାଲି ଦିଆ ଯାଉଛି। ଆମର ବି ଦେଲେ ଟିକେ ଅନ୍ଧାର ଯାଇଛି ଭିଡିଓ ପାଇଁ। ମୋବାଇଲ ଲାଇଟ୍ ସହିତ